ଆମର ତ ଆମର ତାଳ କଳ ଧାଡ଼ି ଦେବା କେନ୍ଦ୍ର ସର୍ଟ ସର୍ଟ
ଅଭିନେ ଦୁଇ ପଙ୍କ୍ତି ବୈଶିଷ୍ଟ ଗୋଟିଏ ପଦ ମାଙ୍କର ପଦରେ ଆଶ୍ରୟ ନେଇଛେ, ସମୟ ସ୍ୱଳ୍ପ, ତେଣୁକରି ଗୋଟିଏ ପଦ ମଙ୍ଗଳାଚର ପାଠ କରିବାକୁ ପଡିବ। ଲେଖିଲେ ହେ ହେ ରଙ୍ଗ କି ମନ୍ଦ ରାଜସିକ ସମ୍ପନ୍ନ ଲୁଠ ତଗ୍ନି ଗୋ କିନ୍ତେ ସ୍କନ୍ଦଂ ବିଚେଷ୍ଟିତମ ମମ ପୁରା ସଂଖ୍ୟା କୃତା ଚକ୍ଷୁଷା। ଜଗତ ଜନନୀ କୈଳାସ ପର୍ବତରେ ବାସ କରିଛନ୍ତି ମାତା ପାର୍ବତୀ। ହଠାତ୍ ଶୁଣିବାକୁ ପାଇଲେ ଯେ ଗଣେଶ କାହିଁକି କ୍ରନ୍ଦନ କରୁଅଛି। ମାତା ପାର୍ବତୀ ଦୌଡି ଯାଇ କହୁଛନ୍ତି, ହେ ହେରଙ୍ଗ ବାବୁରେ। ହେରଙ୍ଗ କହିଲେ କି ଗଣେଶ କିମ୍ବା ବରଦ ସେ ପୁଅ ଗଣେଶ ତୁ କାନ୍ଦୁଛୁ କାହିଁକି? ଗଣେଶ କଣ କହୁଛି? ମୋର ହାତୀ ଛଡ଼କୁ ଚକା ପକାଇ ମାପି ଅଛି, କାର୍ତ୍ତିକ ମାପିଛି। ବାବୁରେ ପିଚେଷ୍ଟିତମୁଁ କହିଲି ଅପକର୍ମ କରିବା। ରେ କାର୍ତ୍ତିକେ, ତୁ କାହିଁକି ଭାଷାନ ଭାରି ଅପକର୍ମ କରିଅଛୁ? କାର୍ତ୍ତିକେ କଣ କହୁଛି? ମାଲୋ ତୋ ପୁଅ ଗଣେଶ କଣ କହମ କି? ଗଣେଶ କଣ କରିଛି? ମାଲୋ ମମ ପୁରା ସଂଖ୍ୟା କୃତା ଚକ୍ଷୁଷା। ମାଲୋ ମୋର ଛଅଟି ମୁଣ୍ଡରେ ଅଠଟି ବେଳକୁ ଠାରୁ ଅଠର ପର୍ଯ୍ୟନ୍ତ ଗଣି ଅଛି। ଆଉ ମୋର କଣ ଭୁଲ ରହିଲା? ଗଣେଶ କି ସାରାଙ୍କୁ ବେଶୀ ଭଲ ମାତେ ମାତା ପାର୍ବତୀ ରେ ପୁଅ ବାପୁରେ ଗଣେଶ ତୋର ବି କାର୍ଯ୍ୟକଳାପ କିଛି ଠିକ ହୋଇନାହିଁ। ଗଣେଶ କଣ କହୁଛି? ମାଲୋ କର୍ଣ୍ଣ ଉଲୁଠ ତଗ୍ନି ବୋହୁ। ଆଉ ତୋ ଅଗ୍ନି ବୋହୁ କହିଲେ କାର୍ତ୍ତିକେୟ, କାର୍ତ୍ତିକେୟ କଣ କରିଛି ନା? ମୋର କୋଲା ପରିକା କାନ ଦିଟାକୁ ମଳି ଦେଇଅଛି। ତାବେ ସହସା ବିଲୁପ୍ତ ହସି ତା ଶୁଣି ଜଗତ ଜନନୀ ସିଂହ ବାହିନୀ ପର୍ବତ ମନ୍ଦିର ମାତା ପାର୍ବତୀ ହସି ଦେଇଥିଲେ। ସେଇ ମାତା ପାର୍ବତୀ ଗଣେଶକୁ କାର୍ତ୍ତିକେୟ ଅନୁଷ୍ଠାନରେ ବିରାଜମାନ କରି ମାତୃକଳ୍ପା ମା ମାନଙ୍କର ଭଗ୍ନୀ କଳ୍ପା ଭଉଣୀ ମାନଙ୍କର ଗୁରୁ ଗୁରୁଜନ ମାନଙ୍କର ଉନ୍ନୀଭୂତ ହୋଇଥିବା ବେଳେ ବୃଦ୍ଧବନିତା ମାନଙ୍କର ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଉତ୍କଳୀୟ ଧର୍ମସ୍ମୃତି ସମାଜ ମଙ୍ଗଳ ମହାସଂଘର ଉଭୟ ଧର୍ମ ପାଠ ବାଜକାର ମାନଙ୍କର ବାଜକାର କୃଷା ଜଗତ ମାଇକ ପେଟ ମାନଙ୍କର ଆଜିର ସଭାରେ ସଭାପତିତ୍ୱ କରୁଥିବା ଜଗତ ମହୋଦୟଙ୍କର ଏ ଗ୍ରାମର ଏ ଜିଲ୍ଲାର ଏ ରାଜ୍ୟର ଏ ଦେଶର ସାରା ବିଶ୍ୱର ସେ ଜଗତ ଧରଣୀ ସିଂହ ବାହିନୀ ମାତା ପାର୍ବତୀ ଗଣେଶ କାର୍ତ୍ତିକେୟ ସର୍ବତ୍ନ କାଳେ ମଙ୍ଗଳ ବିସ୍ତାର କରିଥାନ୍ତୁ ବୋଲ ସର୍ବେ ପ୍ରେମାନନ୍ଦେ ହରି ହରି।